ମୋନାଲିସାର ଡ୍ରିମ୍ କିଚେନ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା ଗୋଟେ ଭଲ ମାନେ ଆପଣ କହିପାରିବେ ଷ୍ଟ୍ରିଟ୍ ଫୁଡ଼୍। ହଁ, କିନ୍ତୁ ପୁରା ହେଲ୍ଦି। ଏଇଟା ହେଲେ ଆପଣମାନେ ସମସ୍ତଙ୍କୁ ତ ଖାଇବାକୁ ଭଲ ଲାଗୁଥିବ ରୋଲ୍। ସେଇଟା ବି ଡବଲ୍ ଏଗ୍ ଚିକେନ୍ ରୋଲ୍ ମୋତେ ବି ବହୁତ ଭଲ ଲାଗେ। ମୁଁ ବାହାରେ ଖାଏ ବହୁତ। ହେଲେ କ'ଣ ହେବ, ଦେହଟା ସିନା ତ ମୁଁ ପରମିଟ୍ କଲେ ଖାଇବ ସବୁବେଳେ। ତ ମୁଁ ଭାବିଲି ଗୋଟେ ସୁପର ହେଲ୍ଦି ଗୋଟେ ରୋଲ୍ ବନେଇବି। ଆପଣ ଚାହିଁବେ ଯଦି ୱିକ୍ଲି ତାକୁ 3 ଥର ବି ଖାଇପାରିବେ, କିଛି ବି ଅସୁବିଧା ହେବନି। ସେଥିପାଇଁ ମୁଁ ନେଲି ୟା ପାଇଁ ମଲ୍ଟିଗ୍ରେନ୍ ଅଟା। ବିଶ୍ୱାସ କରନ୍ତୁ, ଥରେ ବନେଇକି ଖାଇବେ, ଭାରି ଟେଷ୍ଟ। ବାହାର ରୋଲ୍ ଖାଇବା ଛାଡ଼ିଦେବେ। ସେ ଯେଉଁ ପଚା ଟମାଟୋ ସସ୍, ହଁ ଯେଉଁ ଚିଲି ସସ୍, ଛାଡ଼ନ୍ତୁ ତାଙ୍କ କଥା କହିଲେ ତ ଛାଡ଼ନ୍ତୁ। ତ ଏଥିପାଇଁ କ'ଣ କଲେ, ମୁଁ ଆକ୍ଚୁଆଲି ଇଷ୍ଟ ୟୁଜ୍ କରୁଛି। ମୁଁ ଏମିତି ଖାସ୍ତା ରୋଲ୍ ବନେଇବିନି। ଖାସ୍ତା ରୋଲ୍ ହେଲେ କ'ଣ ଅଧିକ ଘିଅ ତେଲ ନାହିଁ। ମୁଁ ଗୋଟେ ସଫ୍ଟ ବେସ୍ର ଗୋଟେ ରୋଲ୍ ବନେଇବି। ସେଇଟା ମୁଁ ଥରେ ଖାଇଥିଲି ଢେଙ୍କାନାଳ ମାର୍କେଟରେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଠି ତ ଆପଣମାନେ ଜାଣିଛନ୍ତି, ଏଇଠି ମୋତେ ସବୁଠୁ କ'ଣ ଭଲ ରୋଲ୍ ମୋତେ ଆକ୍ଚୁଆଲି ଲାଗେ କ'ଣ କହିଲେ, କେଶରୀ ମଲ୍ ପାଖରେ ଗୋଟେ ଅଛି, ସେଇ ରୋଲ୍ ମୁଁ ଖାଏ। କିନ୍ତୁ ଗୋଟେ ଲୋଭରେ ଦବେଇକି ଖାଇବି, ତାପରେ ଦେହଟାକୁ ଖରାପ କରେଇବି। ତ ଆଜି ରବିବାର ଥିଲା, ତ ମୁଁ ଭାବିଲି କ'ଣ କି ଘରେ ଗୋଟେ ରୋଲ୍ ବନେଇକି ଆମେ ଖାଇବା। ସେଇ ପ୍ରିପେୟାରରେ ଲାଗି ପଡ଼ିଲି। ତ ମୁଁ ନେଇଥିଲି କ'ଣ ନା, ଟିକେ ଉଷୁମ ଟିକେ ପାଣି ନେଲି, 2 ଚାମଚ ଚିନି ନେଲି, ଆଉ ହାଫ୍ ଟି-ସ୍ପୁନ୍ ନେଇଥିଲି ମୁଁ ଇଷ୍ଟ। ତାକୁ 2 ମିନିଟ୍ ପାଇଁ ଟିକେ ଗୋଳେଇକି ଉଷୁମ ପାଣି ରଖିଦେଇଥିଲି। ତା ଭିତରେ ମୁଁ ନେଇଗଲି ଆପଣଙ୍କର 2 କପ୍ ମଲ୍ଟିଗ୍ରେନ୍ ଆଟା ମୁଁ ନେଇଛି ଏଠି। ତାପରେ ମଲ୍ଟିଗ୍ରେନ୍ ଆଟା ନେଇ ସେଥିରେ ସେଇ ଇଷ୍ଟ ଫର୍ମେଣ୍ଟେଡ଼ ଟିକେ ହେଇଯାଇଥିବ, ସେଇ ଇଷ୍ଟ ନେବେ, ଟିକେ ଲୁଣ ଦେବେ, ଆଉ ଟିକେ ତେଲ ଦେଇକି ଉଷୁମ ପାଣିରେ ମୁଁ ଚକଡ଼ି ଦେଲି। ଚକଡ଼ିକି ଆକୁ ଆପଣଙ୍କୁ ମିନିମମ୍ ଯଦି ଜୋରରେ ଖରା ହେଲେ ଆପଣଙ୍କୁ ଅଧଘଣ୍ଟାରେ ହେଇଯିବ, କିନ୍ତୁ ଏବେ ତ ଏତେ ଖରା ହେଇନି, ଗରମ ଏତେ ନାହିଁ, ତ ସେଥିପାଇଁ ମୋତେ 1 ଘଣ୍ଟା ରଖିବାକୁ ପଡ଼ିଲା। ତ ଆପଣ କ'ଣ କରିବେ ନା, ଏମିତି ତେଲ ଟିକେ ମାରିକି ତାକୁ କଭର୍ କରିକି ରଖିଦେବେ। ତେଲ ନ ମାରିଲେ ଶୁଖିଯିବ। ତ ଏବେ ଦେଖିଲେ ଯେତିକି ମୋତେ ସଫ୍ଟ ଦରକାର ସେତିକି ହେଇଯାଏ। ଜାଲି ଦରକାର ନାହିଁ, କାରଣ ଆମର ପିଜା ବେସ୍ ବନେଇବାର ନାହିଁ କି ବ୍ରେଡ଼୍ ବନେଇବାର ନାହିଁ। ଏଟା ଆମେ କ'ଣ ରୋଲ୍ର ବେସ୍ ବନେଇବା। ଠିକ୍ ଅଛି। ଆପଣମାନେ ଯଦି ଚାହିଁବେ, ଇଷ୍ଟ ଯଦି ପାଖରେ ନାହିଁ, ତାହେଲେ 2 କପ୍ ଅଟାରେ ହାଫ୍ କପ୍ ଆପଣଙ୍କ ଖଟା ଦହି ନେବେ। ତା ସହିତ ହାଫ୍ ଟି-ସ୍ପୁନ୍କୁ ଆପଣ ବେକିଂ ସୋଡ଼ା ନେଇଯିବେ। ଆଉ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଚିନି ନେଇଥିଲି, ତେଲ ଆଉ ଲୁଣ ସେମିତି ନେବେ। ଉଷୁମ ପାଣିରେ ମଧ୍ୟ ଚକଡ଼ିବେ, ସେଇଟା ବି ହେଇଯିବ, ଭଲ ହେବ। ତ ଗୋଟେ ମୁଁ ସେଥିରୁ ଅଟାରୁ ଗୋଟେ ଗୁଳା ବନେଇ ଦେଇଥିଲି। ଗୁଳା ବନେଇକି ରଖିଦେଲି। ହଁ, ତାପରେ ଆପଣ ତାକୁ ଘୋଡ଼େଇକି ଟିକେ ରଖିବେ, ଠିକ୍ ଅଛି, ନହେଲେ ଶୁଖିଯିବ। ତ ତାପରେ ଆସନ୍ତୁ, ମୁଁ ଏଠି କଡ଼େଇ ଏଇଥିପାଇଁ ନେଇଛି ଯେ ମୁଁ ରୁଟିଟାକୁ ବନେଇବି ତାୱାରେ। ଯେହେତୁ ମୁଁ ତାୱାଟାକୁ ଆମିଷ କରେନି, ସେଥିପାଇଁ ଆପଣ ଯଦି ତାୱା ଆମିଷ କରିଥିବେ, 2ଟା ଯାକ ବି ଏକାଥରେ ହେଇପାରିବ। କିନ୍ତୁ ମୁଁ ଏପଟେ ଗୋଟେ ତାୱାରେ ବସେଇଲି ରୁଟି, ଆଉ କଡ଼େଇରେ ମୁଁ ଅଣ୍ଡା ନେବି। ତ ଆପଣ କ'ଣ ଫାଷ୍ଟ ଆଗେ ରୁଟି ମୁଁ ଷ୍ଟାର୍ଟ କରିଦେଲି, କାରଣ ରୁଟି ହେଲା ପରେ ତ ଅଣ୍ଡା ଦେବା ନା। ସେଥିପାଇଁ ରୁଟି ଏପଟେ ହଉ ଆମେ କ'ଣ କରିବା ନା, ଅଣ୍ଡା ନେବା। ମୁଁ ଗୋଟିଏ ରୋଲ୍ ପାଇଁ 2ଟା ଅଣ୍ଡା ନେଇଛି। ସେ 2ଟା ଅଣ୍ଡା ନେବେ, ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବେ, ଆଉ ଲୁଣ, ବାସ୍ ଏତିକି ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ। କିନ୍ତୁ କ'ଣ କରିବେ ନା, ଭଲକି ଅଣ୍ଡାଟାକୁ ମିକ୍ସ କରି ଫେଣ୍ଟିବେ। ମୁଁ କ'ଣ ଅଟା ବେଲି ସାରିକି ରୁଟି ନେଲା ଦେଖିଲା ତାୱା ତାତି ନଥିଲା, ତ ମୁଁ ସେଟା ରିଟର୍ଣ୍ଣ କଲି। ପୁଣି ତାୱା ତାତିଲା ପରେ ମୁଁ ଆଉ ଥରେ ରୁଟିଟା ପକାଇଲି। ତ ହଁ, କହୁଥିଲି ଅଣ୍ଡାଟାକୁ ଭଲକି ମିକ୍ସ କରିବ। ଭଲକି ମିକ୍ସ କଲେ କ'ଣ କି ଅଣ୍ଡାଟା ଟିକେ ଭଲ ଫୋମି ହେବ, ଟିକେ ଫୁଲିବ, ଆଉ ସେଥିପାଇଁ। ତ ଆପଣ କ'ଣ କରିବେ ନା, ଯେତେ ଅଣ୍ଡାଟାକୁ ଦେଇଦେବେ କଡ଼େଇରେ, ତା ଜଷ୍ଟ ଲିକ୍ୱିଡ଼ ଥିବ, ମାନେ ଅଣ୍ଡାଟା ପୁରା ହେଲା ପରେ ଆପଣ ଯଦି ଏଟାକୁ ଆଣିକି ରୁଟିଟା ଏପଟେ ପକାଇବେ ନା, ଆଉ ସେ ଲାଗିବନି। ତ ଅଣ୍ଡାଟା ମୁଁ ଜଷ୍ଟ ପକାଇଦେଲି। ପକାଇଲା ପରେ ତା ଉପରେ ରୁଟିଟାକୁ ଦେଲି। ହେଲେ କ'ଣ କି ଅଣ୍ଡାଟା ଟିକେ ସ୍ପ୍ରେଡ୍ ବି ହେଇଯିବ, ଚାରିପଟେ ରୁଟିରେ ଲାଗିଯିବ, ଠିକ୍ ଅଛି। ଏବେ ଏମିତି ନେଇଯିବେ। ଆଉ ତେଲ କିନ୍ତୁ ମୁଁ ଏଥିରେ ତାୱାରେ ଯେଉଁ ବନେଇଛି ରୁଟିଟା ନା, ଖାଲି ରୁଟି ହିଁ ବନେଇଛି, ତେଲ ଦେଇନି, କାରଣ ଏଥିରେ ଯେଉଁ ଅଣ୍ଡା ପାଇଁ ତେଲ ଦେବି ନା, ସେଇ ତେଲଟା ହିଁ ସଫିସିଏଣ୍ଟ, ଠିକ୍ ଅଛି। ତାପରେ ଟିକେ ଅଧିକ ତେଲ ହେଇଥିଲା ତ ଟିକେ ଅଣ୍ଡା ବାହାରିଗଲା। ହେଲେ ମୁଁ ଛାଡ଼ିବି ପିଲାରେ, ତାକୁ ଆଣିକି ପୁଣି ରଖିଦେଲି ସେଇ ଅଣ୍ଡାରେ। ହଁ, ତାପରେ ଏଥିରେ କ'ଣ, ଆମେ ବାହାରେ ଯେଉଁ ଖାଉଛନ୍ତି କ'ଣ, ଚିକେନ୍ ଯେଉଁ ମସଲା ବନାଉଛନ୍ତି ସେଟାକୁ ନେଉଛନ୍ତି, ନହେଲେ ଏ ସସ୍ ଫସ୍ ଦେଇକି ଏମିତି କ'ଣ ପିଆଜ ଫିଆଜ କରିଥିବେ, ଯେଉଁଟାକି ପୁରା ଅନହେଲ୍ଦି। ଏଇଟା ଆମେ ଗୋଟେ ହେଲ୍ଦି ଉପାୟରେ ବନାଉଛନ୍ତି। ମୁଁ ଏଠି କେବଳ ପିଆଜ ହିଁ ନେବି। ଆପଣମାନେ ଚାହିଁଲେ ଯଦି କାକୁଡ଼ି ବି ଚାହିଁବେ, ବିଟ୍ରୁଟ୍ ଚାହିଁବେ, ଗ୍ରେଟ୍ କରିକି ଏଗୁଡ଼ା ନେଇପାରିବେ, କିନ୍ତୁ ଖାଲି ପିଆଜ ଟେଷ୍ଟ ମୋତେ ଟିକେ ଭଲ ଲାଗେ। ତ ଏଠି ମୁଁ ଟିକେ ଚାଟ୍ ମସଲା
आउ आपण घरे पेरी पेरी पाउडर थी से मसलाटा भी टिके नेबे लेंबू आउ बिट लुण ताको हाथ रे चकड़े एमती ना जे खाली स्पून टे गोले देबे ना हाथ रे जदि गोलेबे ना तार गोटे भल बास्ना आसो टेस्ट भी आसो तो ये नहीं कि ताकू जदि घरे आपणकर बेकिंग पेपर थी बेकिंग पेपर टे नहीं जाए ना आप घरे व्हाइट पेपर तो थी पिला पाठ पढ़ुवे से व्हाइट पेपर आप रोल करी व्हाइट पेपर को आप घूरे देवे तो ये कला बेले मत तो आड़े लोभ लगुला खायापे सेपटे मो पुओ भी डाक पकईला मामा है तो सी मामा है कहला बेलू मोर बेटी रोलटी रेडी हो जाता ताकू जो नहीं रोलटा गरम गरम धरदेली ओह ताकि खुशी छोट पिला ना घरे मामा बन रोल बहुत खुशी तो आपण मैंने भी एमती बन खातु यहाँ 100% हेल्दी खाइला आप गिल्टी फील ही हम ना। धन्यवाद।